नमस्कार मो ना कालीप्रसाद जेना जॉनसन टाइम्स डेप्यूटी जनरल मैनेजर टोटाल ओडिशा को हेड करूँ। तो जो जॉनसन टाइम्स विषय रे आगे प्रथम किसी कहबी कि ये हमर जो जॉनसन टाइम्स होची 67 इयर्स रे कंपनी इंडिया रे हमर ऑल ओवर इंडिया रे प्रत्येक कॉर्नर रे हमर ब्रांच अछि सब जगह रे हमर ब्रांच अछि प्लस ओडिशा रे एटा बोधे 31 तम शोरूम अछि ଆଉ ଏଇ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେ ଆମର ଏଇଟା ଚତୁର୍ଥ ଶୋରୁମ। ତ ଏଇ ବେହେରା ମାର୍ବଲ ଆଜି ମୁଁ ଶାନ୍ତନୁ ଭାଇଙ୍କୁ ମିଥୁନ ଭାଇ କଂଗ୍ରାଚୁଲେସନ କରୁଛି ତାଙ୍କର ନୂତନ ଶୋରୁମ ର ଉଦ୍ଘାଟନ ପାଇଁ। ଏ ଶୋରୁମ ର ଆଭିମୁଖ୍ୟ ହଉଛି ଯେ ଆମେ ଶୋରୁମ ଟା କରିବାର ଅଛି ଯେ ବ୍ରାଣ୍ଡେଡ ଟାଇଲ୍ସ କେମିତି ଲୋକାଲ ଏରିଆରେ ପ୍ରତ୍ୟେକ ଗାଁରେ କୋଣ ଅନୁକୋଣ ସବୁ ଜାଗାରେ ଆମେ ଭଲ ଟାଇଲ୍ସ କ୍ୱାଲିଟିର ଟାଇଲ୍ସ ପହଞ୍ଚେଇବୁ। ବହୁତ ପ୍ରକାର ତ ଟାଇଲ୍ସ ଅଛି ବହୁତ ଲୋକାଲ ପ୍ଲେୟାର ମାନେ ଅଛନ୍ତି ତ ବ୍ରାଣ୍ଡେଡ ଟାଇଲ୍ସ ର ଯୋଉ କ୍ୱାଲିଟି କେମିତି ହବ କଣ ନୂଆ ଟାଇଲ୍ସ ଆମେ ଇନୋଭେସନ କରୁଛୁ ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯୋଉ ନୂଆ ନୂଆ ଟାଇଲ୍ସ ଡେଭଲପ କରୁଛୁ ଯେମିତି ଆମର ଛାତ ପାଇଁ କୁଲ ରୁଫ ଟାଇଲ୍ସ କରୁଛୁ ଥଣ୍ଡା ଘର ରଖିବା ପାଇଁ କଣ କହିଲେ ହଁ ମୁଁ ସେଇ ଗୋଟା କହୁଛି ଗୋଟେ ଗୋଟେ କରି କହୁଛି ଆପଣଙ୍କୁ ଆମ ପାଖରେ ବିଭିନ୍ନ ପ୍ରକାର ଯୋଉ ସାଧାରଣ ଟାଇଲ୍ସ ଅଛି ତାଠାରୁ ଇଏ ଟାଇଲ୍ସ ଜନସନ ଟାଇଲ୍ସ ସମ୍ପୂର୍ଣ୍ଣ ଅଲଗା। ଜନସନ ଟାଇଲ୍ସ ର ପ୍ରଡକ୍ଟ ଅଛି ଯେମିତି ମ୍ୟାକ୍ସ ଗ୍ରୀନ ଗୋଟେ ଟାଇଲ୍ସ ଅଛି ଯୋଉଟା କି ଆପଣଙ୍କ ଯେକୌଣସି ଲୋକ କୋଉଠି ବି ଚାଲିଲେ ପାଦ ଖସି ଯାଉଛି ତାର R11 ଟାଇଲ୍ସ ର ଟାଇଲ୍ସ ଅଛି ଯୋଉଠି କି ଆପଣ ପାଦ ପଡିଲେ ଖସିବନି ବାଥରୁମ ରେ। ବହୁତ ଥର ଦେଖିବେ ଆପଣ ବହୁତ ଲୋକଙ୍କର ମାନେ ବାଥରୁମ ରେ ପଡି ଗୋଡ ଭାଙ୍ଗି ଯାଇଥିବ କାହାର ଇଏ ହେଇଥିବ ତେଣୁ ଆମେ ଏଠି ମ୍ୟାକ୍ସ ଗ୍ରୀନ ଟାଇଲ୍ସ ଆପଣ ଜନସନ ଟାଇଲ୍ସ ଦଉଛୁ ସେଟା ପ୍ରାୟ କାହିଁ ଅନ୍ୟ କୌଣସି ତା ପାଖରେ ନାହିଁ। ତ ଆମେ ଏଠି କୁଲ ରୁଫ ଘର ଥଣ୍ଡା ରଖିବା ପାଇଁ କୁଲ ରୁଫ ଟାଇଲ୍ସ ଦଉଛୁ ଆମେ ଏଠି ରେଡିଏସନ ସିଲ୍ ଟାଇଲ୍ସ ଦଉଛୁ MRI ରୁମ ହଉଛି କୋଉଠି MRI ରୁମ ହଉ କି ଆପଣଙ୍କର ଏକ୍ସରେ ରୁମ ହଉ ସେଠି ବହୁତ ପ୍ରକାର ରେଡିଏସନ ସୋଲାର ରେଡିଏସନ ବାହାରେ ଯୋଉ ରେଡିଏସନ ଗୁଡା ବହୁତ କ୍ଷତିକାରକ ହାନିକାରକ ଲୋକଙ୍କ ପାଇଁ ସେ ରେଡିଏସନ କୁ ସିଲ୍ଡ କରିବା ପାଇଁ ଆମେ ଟାଇଲ ଦଉଛୁ ଆମର ବହୁତ ପ୍ରକାର ସାର୍ଟିଫିକେଟ ଏସିଡ ଆଲକାଲିକ ଟାଇଲ୍ସ ରଖନ୍ତୁ ସୁଇମିଂ ପୁଲ ଟାଇଲ୍ସ କୁହନ୍ତୁ ଗ୍ଲେଜ ଭିଟ୍ରିଫାଇଡ୍ ଟାଇଲ୍ସ ମଡର୍ନ ଟାଇଲ୍ସ ସ୍ଲାବ ଆପଣଙ୍କର 12 mm 12 mm 15 mm ଡିଫରେଣ୍ଟ ସାଇଜ ର ଥିକନେସ ର ସ୍ଲାବ ଆପଣଙ୍କର ଡୋର ଫ୍ରେମିଂ ପାଇଁ ସ୍ଲାବ ବିଭିନ୍ନ ଭେରାଇଟି ସବୁ ସ୍ଲାବ ଯୋଉ ଜିନିଷଟା କି ଆପଣଙ୍କୁ ଆଗରୁ କଟକ ଭୁବନେଶ୍ୱର ଯିବାକୁ ପଡୁଥିଲା ସେ ଜିନିଷ ଦେଖିବା ପାଇଁ କି ମାନେ କଣ ମେଟେରିଆଲ ଟା ଅଛି ସେ ଜିନିଷଟା ଆପଣଙ୍କୁ ଆପଣଙ୍କ ଘର ପାଖରେ ବର୍ତ୍ତମାନ ଏଇଠି ବସ୍ତା ଏରିଆରେ ଆପଣଙ୍କ ମିଥୁନ ଭାଇଙ୍କ ପ୍ରଥମେ ଥିଲା ଏବେ ଏଇଟା ହଉଛି ଆପଣଙ୍କର ଏରିଆଟା ହଉଛି ପାଳିଆପାଳ ଏରିଆରେ ଏ ଜାଗାରେ ବି ଗାଁର ଲୋକମାନେ ଯିଏ ଯେମିତି ଆସେ ସମସ୍ତେ ବି ସେଇ ଲାଇଫଷ୍ଟାଇଲ ସେମ୍ ଇକ୍ୱାଲ ଲାଇଫଷ୍ଟାଇଲ ସେମାନେ ଯୋଉଟା ଆଜି ଲୋକ ବମ୍ବେରେ ଲୋକ ୟୁଜ କରୁଛନ୍ତି ଦିଲ୍ଲୀରେ କାଲକାଟାରେ ଯୋଉ ୟୁଜ କରୁଛନ୍ତି ସେମ୍ ପ୍ରଡକ୍ଟ ଆସି ଆପଣଙ୍କ ଗାଁରେ ଘର ପାଖରେ ପହଞ୍ଚି ଯାଉଛି। ସମାନ ପ୍ରାଇସ ରେ ଗ୍ରାହକଙ୍କୁ କଣ କହିବେ ଗ୍ରାହକ ମାନଙ୍କୁ ମୁଁ କହିବି ପ୍ରତ୍ୟେକ ଜିନିଷଟା କିଣିଲା ପୂର୍ବରୁ ପ୍ରତ୍ୟେକ ଜିନିଷ ଉପରେ ବୁଝନ୍ତୁ ଦେଖନ୍ତୁ ଜାଣନ୍ତୁ ଖାଲି ପ୍ରତ୍ୟେକ ଏଭଲି ଗ୍ଲିଟରିଂ ମେଟେରିଆଲ୍ସ ଆର୍ ନଟ୍ ଗୋଲ୍ଡ ସବୁ ହଳଦିଆ ଦେଖାଯାଉଥିବା ଜିନିଷ ଗୁଡା ସୁନା ନୁହଁ ତେଣୁ ସୁନାକୁ ପରଖିବା ପାଇଁ ଜୋହରିର ଆଖି ରଖନ୍ତୁ କେମିତି ବଣିଆ ଭଳିଆ ନିଜ ନଜରରେ ପରଖନ୍ତୁ ନିଜ ଜିନିଷକୁ ବ୍ରାଣ୍ଡେଡ ଟାଇଲ୍ସ ର କଣ ସର୍ଭିସ ମିଳୁଛି ବ୍ରାଣ୍ଡେଡ ଟାଇଲ୍ସ ର ଭଲ ଜିନିଷ ଲଗାନ୍ତୁ କାରଣ ଜୀବନରେ ଘର ଥରଟାଇ ବନେ ତେଣୁ ସମସ୍ତେ ଯିଏ 5ଟା ଘର କରୁନାହାନ୍ତି ଘର କଲାବେଳେ ଯଦି କିଛି ଅଛି ବ୍ରାଣ୍ଡେଡ ଟାଇଲ୍ସ ଆପଣଙ୍କୁ ଭଲ ଜିନିଷ ମିଳୁଛି କିଛି ଭଲ କ୍ୱାଲିଟିର ଜିନିଷ ମିଳୁଛି ଆପଣ ନିଶ୍ଚୟ ଭଲ ଜିନିଷ ଲଗାନ୍ତୁ ଯାହାକି ଆପଣ ପଛରେ ଠକେଇ ହେବେ।